ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ଆର୍ଯ୍ୟଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଜାଣିବା ଭେଜିଟେବୁଲ୍ ବିରିୟାନୀର ପ୍ରଣାଳୀ ବିଷୟରେ। ଭେଜିଟେବୁଲ୍ ବିରିୟାନୀ ବନାଇବା ପାଇଁ କ'ଣ କ'ଣ ସବୁ ପରିମାଣ ପ୍ରଥମେ ଜାଣିନେବା। ପ୍ରଥମେ 250 ଗ୍ରାମ ଅରୁଆ ଚାଉଳ, 6 ପାଖୁଡ଼ା ଫୁଲକୋବି, 10ଟା ବିନ୍, 50 ଗ୍ରାମ ମଟର ମଞ୍ଜି, 200 ଗ୍ରାମ ଆଳୁ, 2ଟା ଗାଜର, 100 ଗ୍ରାମ ତେଲ, 100 ଗ୍ରାମ ପିଆଜ, 1 ମୁଣ୍ଡା ରସୁଣ, 1 ଇଞ୍ଚ ଲମ୍ବର ଖଣ୍ଡେ ଅଦା, 5 ଖଣ୍ଡ ଡାଲଚିନି, 5ଟା ଗୁଜୁରାତି, 2ଟା ଅଳେଇଚ, 5ଟା ଲବଙ୍ଗ, 4ଟା ତେଜପତ୍ର, 200 ଗ୍ରାମ ଟମାଟୋ, ପରିମାଣ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ଏବେ ଆମେ ଜାଣିବା ଭେଜିଟେବୁଲ୍ ବିରିୟାନୀର ପ୍ରଣାଳୀ ସମ୍ପର୍କରେ। ପ୍ରଥମେ ଅଦା, ରସୁଣ ଓ ପିଆଜକୁ ଭଲ ଭାବେ ଚିକ୍କଣ କରି ବାଟି ନିଅ। ଆଳୁ, ଫୁଲକୋବି, ବିନ୍, ଗାଜରକୁ ଛୋଟ ଛୋଟ କରି କାଟି ନିଅ। 50 ଗ୍ରାମ ତେଲ ଗରମ କରି ସମସ୍ତ ପରିବାକୁ ଭଲ ଭାବେ କଷି ନିଅ। ଏହା ସହିତ ବଟା ମସଲା ଓ କଟା ଟମାଟୋ ଦେଇ ଭଲ ଭାବରେ ଭାଜି ଶୁଖିଲା କଷା ତରକାରୀ ପରି ଭାଜି ରଖ। ଡେକ୍ଚିରେ ବଳିଥିବା ତେଲ ଦେଇ ଅଧେ ଗରମ ମସଲା ଓ ତେଜପତ୍ର ଦେଇ ଚାଉଳ ସହିତ ଲୁଣ ଓ ହଳଦୀ ଦେଇ ଭାଜ। ଚାଉଳ ଭଲ ଭାବରେ ଭଜା ହୋଇଗଲେ ଆବଶ୍ୟକ ମୁତାବକ ପାଣି ଦିଅ। ଭାତ ଭଲ ଭାବରେ ହୋଇଗଲେ ବଳିଥିବା ଗରମ ମସଲାକୁ ଗୁଣ୍ଡ କରି ସେଥିରେ ପକାଅ ଓ କଷା ତରକାରୀକୁ ତାହା ସହିତ ମିଶାଇ ଦିଅ। ମିଶାମିଶି କରି ଏହା ଉପରେ ଢାଙ୍କୁଣୀ ଦେଇଦିଅ। ଏହା ହୋଇଗଲେ ତଳକୁ ଓହ୍ଲାଇ ନେଇ ଉପରେ ଭଜା ପିଆଜ ଦେଇ ପାରନ୍ତି। ଆପଣମାନଙ୍କୁ ଏହି ଭେଜିଟେବୁଲ୍ ବିରିୟାନୀର ପ୍ରଣାଳୀଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତେବେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।